ଭାଇମାନଙ୍କୁ ଅନୁରୋଧ କରାଯାଉଛି ସମସ୍ତେ ଆମ ରୋଷେଇ ସାଲାଇକୁ ଚାଲିଯାଆନ୍ତୁ ଅନ୍ନ ପ୍ରସାଦ ସେବନ କରିବା ପାଇଁ। ସମସ୍ତ ସଂଯୁକ୍ତ ଦଳର ଭାଇମାନଙ୍କୁ ଅନୁରୋଧ କରାଯାଉଛି ଅନ୍ନ ପ୍ରସାଦ ପାଇବା ପାଇଁ ରୋଷେଇ ସାଲାଇକୁ ଚାଲିଯାଆନ୍ତୁ। ସମସ୍ତ ଆମ ବ୍ରତୀ ମା ଭଉଣୀ ମାନଙ୍କୁ ଅନୁରୋଧ କରାଯାଉଛି ସେମାନଙ୍କ ପାଇଁ ଅରୁଆ ସେବନ ପାଇଁ ଆମ ରୋଷେଇ ସାଲାଇକୁ ଚାଲି ଆଣନ୍ତୁ। ବ୍ରତୀ ମା ଭଉଣୀ ମାନଙ୍କ ପାଇଁ ଅରୁଆ ପ୍ରସାଦ ସେବନ କରିବା ପାଇଁ ରୋଷେଇ ସାଲାଇକୁ ଚାଲି ଆଣନ୍ତୁ।